ସରପଞ୍ଚ ସଚ୍ଚ ସରପଞ୍ଚଙ୍କ ପ୍ରତିନିଧି ସମସ୍ତେ କୋଟି କୋଟି ଟଙ୍କା ହଲ୍ୟୁଟ୍ କରିଛନ୍ତି ଏବଂ ଏହାର ବିଧିବଦ୍ଧ ତଦନ୍ତ ଯଦି ନ ହୁଏ ଆଗାମୀ ଦିନରେ ଆମେ ରାସ୍ତାରୋକ କରିମୁ। ରାସ୍ତା ମରାମତି ଏବଂ ନୂତନ ରାସ୍ତା ନିର୍ମାଣ ହେଉ ବା ଶ୍ମଶାନ ମରାମତି ହେଉ ତାର ଉନ୍ନତିକରଣ ନାଁରେ କୋଟି କୋଟି ଟଙ୍କା ହଡ଼ପ ହୋଇଛି କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ସଢ଼ା ପଞ୍ଚାୟତରେ। ଏନେଇ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ବିଭିନ୍ନ ସମୟରେ ଅଧିକାଂଶ ସମୟରେ ଅଭିଯୋଗ କରିବା ପରେ ଆଜି ରାଜ୍ୟ ଭିଜିଲାନ୍ସ ତରଫରୁ ତଦନ୍ତ ପାଇଁ ଟିମ୍ ଆସିଥିଲେ କିନ୍ତୁ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିରୁ ନ ଓହ୍ଲାଇ ଫେରିଗଲେ ବିନା ତଦନ୍ତରେ। ସୂଚନା ଥାଉ କି ଯଦି ଆମେ କହିବା ଗଣମାଧ୍ୟମର ପ୍ରତିନିଧିକୁ ଦେଖି ସେମାନେ ଫେରିଯାଇଥିବା ସୂଚନା ରହିଛି। ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କ'ଣ ଅଭିଯୋଗ ହୋଇଛି, କ'ଣ ଅସୁବିଧା ହୋଇଥିଲା ସାର୍? ଏଇ ଯେଉଁ କାମ ଆମର ହୋଇଥିଲା ସେଇ କାମର ମାନେ ବିଶେଷ କରି ସରପଞ୍ଚ ଯେକି ଜୟନ୍ତ ସାମଲ ଆମର ଅଛନ୍ତି, ତାଙ୍କ ସ୍ୱାମୀ ବୈଦ୍ୟନାଥ ସାମଲ ଅଛନ୍ତି, ତାଙ୍କୁ ଲଗେଇ GRSS ଆମର ଯେଉଁ ଅଛନ୍ତି ଅନନ୍ତ ସ୍ୱାଇଁ ସେ ବି ତା ଭିତରେ ଆଭେଲେବୁଲ୍ ଅଛନ୍ତି। ଆମର ଜେଇ ସାମନ୍ତବାବୁ ଜଣେ ଅଛନ୍ତି, ଜେଇ ସେଇଟା ଗଭର୍ଣ୍ଣମେଣ୍ଟ ବି ଜାଣିଥିବେ, ସେ ହେଉଛନ୍ତି ତାଙ୍କ ମାଧ୍ୟମରେ ଏଇ ପଇସାଟା ହଡ଼ପ ହୋଇଛି। ଯଦି ହଡ଼ପ ହୋଇଛି ଆମେ ଜିଲ୍ଲା ଅଧିକାରୀ ଆମେ କଲେକ୍ଟର ଅଫିସ୍ ଯାଇଥିଲୁ, ଜଣେଇଥିଲୁ କଲେକ୍ଟର ଅଫିସ୍ରୁ ଆମେ ଯାଇଥିଲୁ, ଆମର ଭିଜିଲାନ୍ସ ଅଫିସ୍ ଯାଇଥିଲୁ। ଭିଜିଲାନ୍ସ ବାଲା ଆଜି ବି ଆସିଥିଲେ, ଆପଣମାନେ ବି ଦେଖିଥିବେ, ସେମାନେ ଆସିଲେ କେଉଁ ଚାପ ତାଙ୍କୁ ପଡ଼ିଲା ସେମାନେ ବି କହିପାରିବେ। ଗାଡ଼ିରୁ ନ ଓହ୍ଲାଇକି ଆପଣଙ୍କୁ ଦେଖିକି ବଡ଼ ବଡ଼ିଆଙ୍କ ପ୍ରେସର କିଛି ପଡ଼ିଛି, ଯେଉଁଟାକି ସେ ଗାଡ଼ିରୁ ନ ଓହ୍ଲାଇ ରିଟର୍ନ ଫେରିଗଲେ। କ'ଣ ପାଇଁ ଫେରିଲେ, ଏଇ ପଇସାଟା କିଏ ଖାଇଛି ଆକ୍ଚୁଆଲି କିଏ ଖାଇ ତା'ର ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବାର କାରଣଟା ଏଇଟା ହେଉଛି ଯେ ଆମର ଏଇଟା ମାନେ ତଦାରଖ କରାଯାଉ ଆକ୍ଚୁଆଲି ପଇସାଟା କିଏ ହିଁ ଖାଇଛି, କ'ଣ ପାଇଁ କୋଟି କୋଟି ଟଙ୍କା ହଡ଼ପ। ଏଠି ଆପଣ ଦେଖନ୍ତୁ ମୋ ପାଞ୍ଚଟା ଘର ଅଛି, ଗୋଟେ ଘରର ବିଲ୍ ହେଇଛି, ସେସବୁ ପାଇଁ କୋଟି କୋଟି ଟଙ୍କା ଆଜ୍ଞା ହଡ଼ପ ହେଇଛି। ତେଣୁକରି ସେଇଟା ଆମର ଗଭର୍ଣ୍ଣମେଣ୍ଟକୁ ଏତିକି ଜଣାଇବା ଦରକାର, ଏଇଟା ଆମର ଉଚିତ ନ୍ୟାୟ ଆମକୁ ମିଳୁ, ଆମ ରାସ୍ତାରେ ଆମେ ଚାଲିପାରୁନୁ, କେମିତି କ'ଣ ହେଇପାରିବ ସେଇଟା ହେବା ଦରକାର। ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, କ'ଣ କ'ଣ ଅଭିଯୋଗ ରହିଛି ଆଉଥରେ ଶୁଣ, କ'ଣ କହିବେ? ସଡ଼ା ପଞ୍ଚାୟତର ଗୋଟେ ଗାଁ କହିଲେ ଚଳିବନି, ଏଇଟା ସଡ଼ା ପଞ୍ଚାୟତର 14 ୱାର୍ଡ଼ରେ ଏଇସବୁ ସିଷ୍ଟମ୍ ହେଇଛି, ଯେଉଁଟାକି ଦୁର୍ନୀତି ହିଁ ଦୁର୍ନୀତି, ଯେଉଁଟାକି ସବୁବେଳେ ହଡ଼ପ ଚାଲିଛି। ଏଥିରେ କିଏ କିଏ ସମ୍ପୃକ୍ତ ଭାବୁଛି? ସମ୍ପୃକ୍ତ ଏଟାର ସମ୍ପୃକ୍ତ ସରପଞ୍ଚ ଅଛି, GRSS ଅଛି, BDO ଅଛି, ଜେଇ ଅଛନ୍ତି, ସାମନ୍ତରାୟ ଜେଇ ଅଛନ୍ତି, GRSS ଅନନ୍ତ କୁମାର ସ୍ୱାଇଁ ଅଛି, ସରପଞ୍ଚ ଜୟନ୍ତୀ ସାମଲ ଅଛନ୍ତି, ଏସବୁ କାରଣରୁ ସବୁ ଜିନିଷ ହେଇକି ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ଯିଏକି ଅଭିଯୋଗ ସମୟରେ କ'ଣ କହିବେ ଯେଉଁ ଏନେଇକି କେଉଁଠୁ କେଉଁଠୁ ତଥ୍ୟ? ଆଜି ସଢ଼ା ଗ୍ରାମ ପଞ୍ଚାୟତର ଆମର ଯେଉଁ ନାଗାତଟା ଗ୍ରାମର ଆଜି ଯେଉଁ ଫଲ୍ସ କରାହେଇଛି ଯେଉଁ ରାସ୍ତା ନିର୍ମାଣର 2,66,333 ଟଙ୍କାର ମାନେ ଫଲ୍ସ କରାହେଇଛି, ଯେଉଁଠିକି ଗୋଟେ ଟ୍ରାକ୍ଟର ବି ମହରମ ପଡ଼ିନି, ଗୋଟେ ଟ୍ରାକ୍ଟର ବି ବାଲି ପଡ଼ିନି, ଏବଂ ଫଲ୍ସ କରିକି ଟୋଟାଲ୍ ହଲ୍ୟୁଟ୍ କରିଛନ୍ତି। ଆଉ ବିଜୁ ପକ୍କା ଘର, ଆଉ DM ଉପରେ ଡିଷ୍ଟ୍ରିକ୍ଟ ମିଲିଟାରୀ ଫଣ୍ଡ, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କୋଟି କୋଟି ଟଙ୍କା ହଡ଼ପ କରାହେଇଛି, ଏବଂ ଲୋକ ଘର କରିନାହାନ୍ତି, ପଇସା ଉଠାଇ ନେଇଛି, RTR ତଥ୍ୟ ମଗା ହେଇଥିଲା, ଏବଂ ଇଏ ଯେଉଁ କୋଟି କୋଟି ଟଙ୍କାର ହଡ଼ପ କରିଛନ୍ତି। ଆମର ଯେଉଁ ଲ୍ୟାଣ୍ଡ ଡେଭଲପମେଣ୍ଟ କୁହନ୍ତୁ, ପୋଖରୀ କୁହନ୍ତୁ, ଇଏ ଯେଉଁ ବଗିଚା କୁହନ୍ତୁ, କେଉଁଟାର କାମ ହେଇନି ନା RTI ତଥ୍ୟ ଏପର୍ଯ୍ୟନ୍ତ ମିଳିନି। ବର୍ତ୍ତମାନ ପାଇଁ ଆମର ବର୍ଷା ହେଲା, ମଗା ସରିଲାଣି, ସେ ବିଷୟରେ କିଛି ଆସିନାହାନ୍ତି, ଆମମାନେ ଆମକୁ ଦେଉନାହାନ୍ତି। ଆଉ ଆମର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ GRSS, ଆଉ ଆମର ଯିଏ ଅଛନ୍ତି ଜେଇ ସାମନ୍ତରାୟ ବାବୁ, ଏବଂ ସରପଞ୍ଚ ସଚ୍ଚ ସରପଞ୍ଚଙ୍କ ପ୍ରତିନିଧି ସମସ୍ତେ କୋଟି କୋଟି ଟଙ୍କା ହଲ୍ୟୁଟ୍ କରିଛନ୍ତି, ଏବଂ ଏହାର ବିଧିବଦ୍ଧ ତଦନ୍ତ ଯଦି ନ ହୁଏ ଆଗାମୀ ଦିନରେ ଆମେ ରାସ୍ତାରୋକ କରିମୁ ଏବଂ ବ୍ଲକ ଘେରାଉ କରିମୁ, ଦରକାର ପଡ଼ିଲେ ଆମେ କଲେକ୍ଟର ଅଫିସ୍ ଘେରାଉ କରିବୁ। କେବଳ ଏଇ ନାଗାତଟା ଗାଁ ନୁହେଁ, ସମଗ୍ର ସଢ଼ା ପଞ୍ଚାୟତରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ବିଜୁ ପକ୍କା ଘର ହଉ, ମୋ ପୋଖରୀ ହଉ, ଲ୍ୟାଣ୍ଡ ଡେଭଲପମେଣ୍ଟ ହଉ, ସବୁ କାମରେ ଦୁର୍ନୀତି ହେଇଛି। ଏ ନେଇକି ବ୍ଲକ ପ୍ରଶାସନକୁ RTIରେ ତଥ୍ୟ ମାଗିଥିଲେ ମଧ୍ୟ, 1 ବର୍ଷ ବିତିଯାଇଥିଲେ ମଧ୍ୟ RTIରେ ତଥ୍ୟ ନ ମିଳିବା, ଅନ୍ୟପକ୍ଷରେ ଭିଜିଲାନ୍ସ ଟିମ୍ ତଦନ୍ତ କରିବାକୁ ଆସି ଗଣମାଧ୍ୟମ ପ୍ରତିନିଧିକୁ ଦେଖି ଫେରିଯିବା, ବ୍ଲକ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ତା'ର ଯେଉଁ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆନନ୍ଦପୁର ସତୀଶ ସାହୁ, ଅର୍ଗସ ନ୍ୟୁଜ୍।